ଭକ୍ତିଚରଣ ଦାସ ଲେଖିଥିଲେ, ତାଙ୍କର ଅରିଜିନାଲ ନାଁଟା କଣ ଥିଲା? ହରିଚରଣ ପଟ୍ଟନାୟକ ଥିଲା ନାଇଁ କି? ସେ ଯେତେବେଳେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ ତାପରେ ତାଙ୍କ ନାଁ ବଦଳି ଗଲା, ଭକ୍ତକବି ଭକ୍ତିଚରଣ ଦାସ ହେଇଗଲା। ସେ ମଥୁର ମଙ୍ଗଳ କାବ୍ୟଟି ଲେଖିଛନ୍ତି ଏବଂ 2024 ମଧ୍ୟ ଲେଖିଥିଲେ ମନମଧୁ ସୁଦେଶ ଆଉ କଳାକର ବରକ ନେଇ। ଏଇ ଯୋଉ ମଥୁର ମଙ୍ଗଳ କାବ୍ୟଟି ଟୋଟାଲି 30ଟି ଛାନ୍ଦ ବିଶିଷ୍ଟ କାବ୍ୟ, ଯୋଉଥିରେ କି କୃଷ୍ଣଙ୍କର ଜନ୍ମ କଂସ ମରଣ ପୁରା ଡିଟେଲ ବି ଦେଇଛି ନାଇଁ। ତା ଭିତରୁ ତମେ ପଢିବ 4ଟି ଛାନ୍ଦ, 1, 2, 3, 4। ଆମେ ପ୍ରଥମ ଛାନ୍ଦ ପଢିଥିଲେ, ପ୍ରଥମ ଛାନ୍ଦରେ ରାଗ ଚକ୍ର ଖେଳି ଯାଇଥିଲା, ତାପରେ ଆମେ କଣ ପଢିଥିଲେ ଯେତେବେଳେ ହଁ ଆଉ ଗୋଟେ କଣ କୁହାଯାଇଥିଲା, ବୈଷ୍ଣବ ଧର୍ମୀ ଯୋଉମାନେ ନୀତିଯୁଗୀୟ ସାହିତ୍ୟିକ ମାନେ ବୈଷ୍ଣବ ଧର୍ମୀ ମାନେ ସେ ଯେତେବେଳେ କିଛି ସାହିତ୍ୟ ରଚନା କରନ୍ତି, ସେ କାବ୍ୟ ହଉ କି କବିତା ହଉ, ତାଙ୍କର ନିୟମ ଅନୁସାରେ ସିଏ ତାଙ୍କର ଇଷ୍ଟଙ୍କୁ ବନ୍ଦନା କରିକିନା ତାପରେ କାବ୍ୟ ରଚନା ଆରମ୍ଭ କରନ୍ତି ବା କବିତା ରଚନା ଆରମ୍ଭ କରନ୍ତି। ଏଇଥିରେ ତାଙ୍କର ଏ ଭକ୍ତ କବି ଭକ୍ତଚରଣ ଦାସ ତାଙ୍କର ଇଷ୍ଟ ଭଗବାନ କିଏ ଥିଲେ? ବୃନ୍ଦାବନ ଚନ୍ଦ୍ର ବା କୃଷ୍ଣ ଥିଲେ। ତେଣୁ ସେ ପ୍ରଥମେ ପ୍ରଥମ ଯୋଉ ଧାଡ଼ିଟି ପେଜ ଟି ଥିଲା ତମର ଫାର୍ଷ୍ଟ ପେଜ ଟା, ସେଥିରେ ଟୋଟାଲି ସେ ଭଗବାନଙ୍କର ନାମ ବର୍ଣ୍ଣନା କରିଛନ୍ତି, କୋଉ ସମୟରେ କୋଉ ନାମରେ ସେ ପରିଚିତ କାହିଁକି ପରିଚିତ ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ତାପରେ ବର୍ଣ୍ଣନା କରୁଛନ୍ତି କଣ କୋଉ ବିଷୟରେ, କୃଷ୍ଣଙ୍କର ଯୋଉ ବାଲ୍ୟ ଲୀଳା, କୃଷ୍ଣ ଯେତେବେଳେ ଗୋପପୁରରେ ଥିଲେ ସେତେବେଳେ କଂସ ବିଭିନ୍ନ ସମୟରେ ବିଭିନ୍ନ ରାକ୍ଷସ ପୁତନା ଏମିତି କେତେ ଲୋକଙ୍କୁ ପଠେଇଛି, କେତେ ନାମୀ ରାକ୍ଷସ ମାନଙ୍କୁ ତାର ଅନୁସାର ମାନଙ୍କୁ ପଠେଇଥିଲା କାହିଁକି ନା କୃଷ୍ଣଙ୍କୁ ବଧ କରିବା, କାହିଁକି ବଧ କରିଥିଲା ତାର କୃଷ୍ଣଙ୍କ ସହିତ ଶତ୍ରୁ କଣ, କଂସର କୃଷ୍ଣଙ୍କ ସହିତ ଶତ୍ରୁତା କଣ, ସେ କାହିଁକି ତାଙ୍କୁ ମାରିବା ପାଇଁ ଚାହୁଁଛନ୍ତି ଠିକ। ସେ ଜାଣିଥିଲା କି ତାର ମୃତ୍ୟୁର କାରଣ ହଉଛନ୍ତି କୃଷ୍ଣ, ଦେବକୀର ଅଷ୍ଟମ ଗର୍ଭର ସନ୍ତାନ କୃଷ୍ଣ ହଉଛନ୍ତି କଂସର ମୃତ୍ୟୁର କାରଣ। କଂସକୁ କାହିଁକି ମରିବା ପାଇଁ ଏତେ ଜଲ୍ଦି ରେଡି କରାହେଲା ବଛ ଗଲା, କାହିଁକି ନା ସିଏ କୋଉ ଜାଗାରେ ଥିଲା, ସେ କୋଉ ଦେଶର ରାଜା ଥିଲା, ମଥୁରାର, ହଁ ମଥୁରା ରାଜ୍ୟର ଦେଶ ତ ସେଟା ନୁହେଁ, ରାଜ୍ୟ ମଥୁରା ରାଜ୍ୟର ରାଜା ଥିଲା କଂସ। ସିଏ ସେତେବେଳେ କଣ ହଉଥିଲା, ଏତେ ଦୂରାଚାରା ପଚାରି ଥିଲା ଯେ ସମସ୍ତଙ୍କୁ ହଇରାଣ କରୁଥିଲା, କଷ୍ଟ ଦଉଥିଲା, ତାର ମଥୁରାବାସୀ ମାନେ ତାର ଜାଳାରେ ପ୍ରପୀଡିତ ହେଇଯାଉଥିଲେ। ସେତେବେଳେ ସେ କିଛି ଅଧିକା ଟିକସ ପକେଇ ଦଉଥିଲା, କର ଅଧିକା କର ଆଦାୟ କରିକି ପ୍ରଜାମାନଙ୍କୁ କଷ୍ଟ ଦଉଥିଲା, ତ କେତେବେଳେ ବିଭିନ୍ନ ଦଳିତ ମାନଙ୍କୁ ପଠେଇକି ତାଙ୍କୁ କଷ୍ଟ ଦଉଥିଲା। ତ ସେଇ ସମୟରେ ସେଇ କଷ୍ଟରୁ ଦୂରୀକରଣ କରିବା ପାଇଁ କୃଷ୍ଣ ଅବତାର ଗ୍ରହଣ କରିଥିଲେ, ଜନ୍ମ ନେଇଥିଲେ। କୋଉଠି ଜନ୍ମ ନେଇଥିଲେ, କୋଉଠି ଜନ୍ମ ନେଇଥିଲେ କୃଷ୍ଣ ଜନ୍ମ ହେଇଥିଲେ ମଥୁରାରେ, ସେଇ ଯୋଉ ବନ୍ଦୀ ଭିତରେ ନୁହେଁ, ବନ୍ଦୀ ଘରେ ଦେବକୀର ଗର୍ଭରୁ ଅଷ୍ଟମ ଗର୍ଭର ସନ୍ତାନ ହେଲେ ଜନ୍ମ ହେଇଥିଲେ। ତାପରେ ସିଏ ଯେହେତୁ କଂସ ତାଙ୍କୁ ମାରିଦବ, ତାର ଆଗ ଗୋଟେ ଗୋଟେ କରିକି ଦେବକୀର ସାତଟା ଛଅଟା ଯାଙ୍କ ସବୁ ମାରି ସାରିଲାଣି, ସପ୍ତମ ଛୁଆଟି ଯୋଉ ସପ୍ତମ ଗର୍ଭର ସନ୍ତାନ ହଉଛନ୍ତି ବଳରାମ, ବଳରାମ ତାଙ୍କୁ ଶୂନ୍ୟରେ ତାଙ୍କ ଗର୍ଭ ଶୂନ୍ୟ କରାଯାଇଥିଲା, ସେଇ ମଧ୍ୟ ପୁରାଣରେ ଅଛି, ତାକୁ ନେଇକି ରୋହିଣୀ ଗର୍ଭରେ ରଖାଯାଇଥିଲା, ସେ ହଉଛନ୍ତି ବଳରାମ। ଆଉ ଇଏ ହଉଛନ୍ତି ଅଷ୍ଟମ ଗର୍ଭର ସନ୍ତାନ, ଆଉ ବାକି ଯୋଉ 1ରୁ 5 6 ପର୍ଯ୍ୟନ୍ତ ଯେତେ ଛୁଆ ଜନ୍ମ ହୁଅନ୍ତି ତାକୁ ସେ ନେଇକି ଗୋଟେ ଯୋଉ ଶିଳା ବା ପଥରରେ ପିଟିକିନା ମାରିଦିଏ ଛୁଆଙ୍କୁ। ତେଣୁ କରିକି ଏଇ ଯୋଉ କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ସେ ତ ଭଗବାନ ନାଇଁ କି, ସେ ଭଗବାନ ନୁହନ୍ତି, ତେଣୁ କରିକି ସବୁ ବନ୍ଦ ହେଇଗଲା ତାଙ୍କର ସବୁ ଯୋଉମାନେ ଜଗି ଥିଲେ ପ୍ରହରୀ ମାନେ, ପ୍ରହରୀ ମାନେ ଯୋଉ ଜଗି ଥିଲେ ସେମାନେ ଶୋଇ ପଡିଲେ। ତାପରେ ଘର ଗୁଡିକ ସବୁ ଖୋଲିଗଲା, ବନ୍ଦୀ ଘର ଗୁଡିକ ଖୋଲିଗଲା,
কে দেখো নেই যাইলে ধরে বসে বসে দেখো নেই যাইলে কোন বাড়ি গেলি যমুনা নদী বাড়ি গেলি এই দিকে যাইকি গোপ পুকুরে ছাড়িকি আসতে নন্দর ঘরে সেই যে নন্দর ঘরে যেতেবেলে ছাড়িলা সেতবেলা তো নেই সে যেই পর্যন্ত টিকে বড় হেলে তারপরে কংসকু মারিবা পাই আসলে কংস বধ কলে সে সমস্ত ঘটনা মান রহিছি কোধরে মঙ্গল তাহলে তো তুমি যেতেবেলে পড়িলে লাস্ট কেতে বাটে পড়িলে ব্যাধি অল্প সঞ্চয় হেরা মাত্রে পড়ান মারাই সারিছি তারা সারছি মানে নেই রে কি কহুছি পুরাটা কই দেউছি শর্টকাট দেই নয়া পিলা আসছন্তি তারপরে লাস্ট অছি গোটে পেজ পড়েবার পড়েবি এই ছন্দটি তো এই যে প্রথম ছন্দটি কোউ রাগরে লেখা যাইছিলা রাগ চক্রকেলি তো রাগ চক্রকেলি চক্রকেলি রাগরে লেখিয়া পাই কি হেলে শৈলীটা কোন চক্রকেলি রাগ লেখিবার শৈলী দুই পাদরে এক পদ হুয়ে প্রত্যেক পাদর অক্ষর সংখ্যা 11 আর প্রত্যেক পাদর যে ষষ্ঠ অক্ষর আর একাদশ অক্ষর সহিত যথিপাত এহা হচ্ছে চক্রকেলি রাগর লেখিবার শৈলী সেই রাগরে লেখা যাইছি মথুরা মঙ্গলর প্রথম ছন্দটি তো এই প্রথম ছন্দটির প্রথমরে কৃষ্ণকর বর্ণনা যে করাযাইছি কৃষ্ণকর বন্দনা করাযাইছি সেই বর্ণনা সে যে বন্দনারে কৃষ্ণকর বিভিন্ন নাম গুলিক সে এটি লেখা করছেন যেমতি কি গোটে নাম হলো কৃতবাস কৃষ্ণকর গোটে নাম কৃতবাস কাহিনী কৃতবাস কাহিনী হলদিয়া পিতর অর্থ হলো হলদিয়া হলদিয়া বস্ত্র পরিধান করিথিবারু তাঙ্ক নাম কৃতবাস পিতর অর্থ হলো হলদিয়া হলো পিত বসন পরিধান করিথিবারু সে হচ্ছে কৃতবাস তারপরে রমা রমণ তাঙ্কর অন্য নাম কাহিঁকি রমা হচ্ছে লক্ষ্মী রমণ হচ্ছে স্বামী লক্ষ্মীঙ্কর স্বামী হচ্ছে কৃষ্ণ জগন্নাথ বিষ্ণু নারায়ণ সেই হচ্ছে জয় তাঙ্কর গোটে নাম তেমন এমনি বিভিন্ন নামরে তাঙ্কু ডাকুছে দামোদর দামোদর কাহ না সেই কৃষ্ণঙ্କ নাম দামোদর কাহিঁকি না দাম হলো দৌড়ি উত্তরে দাম উদর দৌড়ি তাঙ্କର উত্তরে বা তাঙ୍କର ହଁ ପେଟ ଛାତି ଛାତିରେ ପେଟରେ ଦଉଡ଼ିରେ ଚିହ୍ନ ଥିବାରୁ ତାକୁ ଦାମୋଦର ବୋଲି କୁହାଯାଏ ମାଧବ ଜାଣିଛ କୃଷ୍ଣଙ୍କର ଅନ୍ୟ ନାମ ମାଧବ ନନ୍ଦକ ଧାରଣ ବୋଲି ତାଙ୍କୁ ଡକାଯାଏ କାହିଁକି ନା ତାଙ୍କର ଯୋଉ ଅସ୍ତ୍ରର ନାମ ହେଲା ନନ୍ଦକ ସେ ଯୋଉ ଖଡ୍ଗ ଧରିଥାନ୍ତି ସେ ଖଡ୍ଗଟିର ନାମ ହେଲା ନନ୍ଦକ ତେଣୁ ତାଙ୍କୁ ନନ୍ଦକ ଧାରଣ ଉଦାହରଣ ବୋଲି କୁହାଯାଏ ଦୈତାରୀ ମଧ୍ୟ ମାନେ ଦୈତାରୀ ଠାକୁରଙ୍କର ଅନ୍ୟ ନାମ ଦୈତାରୀ କାହିଁକି ନା ସେ ଦୈତ ମାନଙ୍କର ଶତ୍ରୁ ବୋଲି ରାକ୍ଷସ ମାନଙ୍କର ଶତ୍ରୁ ବୋଲି ସେ ଦୈତାରୀ ଅଖିଳ ବିହାରୀ କାହିଁକି ନା ସେ ସାରା ଅଖିଳ ବିହାରୀ ସାରା ବିଶ୍ୱରେ ସେ ବ୍ୟକ୍ତ ପୁରା ସାରା ସଂସାରରେ ସିଏ ହିଁ ଏକମାତ୍ର ତେଣୁ କରି ଅଖିଳ ବିହାରୀ ଗରୁଡ ଆସନ କାହିଁକି ନା ସେ ଗରୁଡରେ ଉପବେଶନ କରିଥିବାରୁ ବସୁଥିବାରୁ ଗରୁଡ ଆସନ କୀତବାସ ତ କହିଲି ବଟାରୀ ନରକ ବିନାଶ ହେଲେ ସେ ନରକାସୁର ବଟାସୁର ମାନଙ୍କୁ ହତ୍ୟା କରନ୍ତି ବୋଲି ତାଙ୍କର ନାମ କରାଯାଇକି ମୁରାରୀ ମୁରାରୀ ଠାକୁରଙ୍କର ଅନ୍ୟ ନାମ ନୁହେଁ ମୁରାରୀ କାହିଁକି ନା ମୁର ନାମକ ଗୋଟେ ଅସୁରକୁ ସେ ବଦ୍ଧ କରିଥିଲେ ତେଣୁ ତାଙ୍କ ନାମ ମୁରାରୀ ସଲିଳ ବିହାରୀ ଜଳରେ ସଲିଳ ହେଲା ଜଳ ଜଲି ଜଳରେ ସିଏ ବିହାର କରିଥିବାରୁ ତାଙ୍କର ନାମ ହେଲା ସଲିଳ ବିହାରୀ ସେ ଜଳରେ ବିହାର କରିନଥିଲେ ଅନନ୍ତ ନାମରେ ଶୋଇକି ଅନନ୍ତ ଶୋଇ ନ ଶୋଇଥିଲେ କ୍ଷୀରସାଗରରେ ମୋହନ ମୋହନ କାହାର ଅନ୍ୟ ନାମ ସେ କୃଷ୍ଣଙ୍କର ଅନ୍ୟ ମୋହନ କାହିଁକି ନା ସିଏ ସମସ୍ତଙ୍କର ମନକୁ ମୁଗ୍ଧ କରିଦେଇଯାଏ ସମସ୍ତେ ତାଙ୍କୁ ତାଙ୍କର ରୂପରେ ସମସ୍ତେ ମୁଗ୍ଧ ଜଗନ୍ନାଥଙ୍କ କଥା କହୁଛ ଜଗନ୍ନାଥ ଦେଖିବାକୁ ଚିକଣ କଳା ଫୁଲା ଭଳି ନୁହଁ ଏଡ଼େ ବଡ଼ ତଥାପି କିଏ ତାଙ୍କୁ ଭଲ ନ ପାଏ କାହାର ହୃଦୟକୁ ସେ କିଣି ନ ଆଣିଛନ୍ତି ନାଇଁ କୋଟି କୋଟି ଜନ୍ମ ତାଙ୍କର କୋଟି କୋଟି ଲୋକ ତାଙ୍କ ସୁନ୍ଦରତାରେ ଆପ୍ୟାୟିତ ସୁନ୍ଦର ମୁହଁଟିକୁ କେବଳ ଦେଖିବା ପାଇଁ ଯେତେବେଳେ ତମର ନେତ୍ର ସବ ହୁଏ କଣ ଥାନ୍ତି ଅନୁସର ଘରେ ଠାକୁର ଥାନ୍ତି ତାପରେ ପରେ ଯୋଉ ଦଶମୀ ତିଥିରେ ନେତ୍ର ସବ ଯୋଉ ଦେଖିବାକୁ ଯାଆନ୍ତି କେତେ ଭିଡ଼ ହଉ ରଥଯାତ୍ରା କୁଆଡୁ କୁଆଡୁ ଲୋକ ଆସେ କାହିଁକି ଏତେ ସୁନ୍ଦର ସତରେ ମଧ୍ୟ ସେ ସେତିକି ସୁନ୍ଦର ସେତିକି ହୃଦୟକୁ କିଣି ନିଅନ୍ତି ତେଣୁ ସେ ସମସ୍ତଙ୍କ ମନକୁ ମୋହିତ କରିପାରୁଥିବାରୁ ତାଙ୍କର ମୋହନ ମଧ୍ୟ ଅନ୍ୟ ନାମ ହିରଣ୍ୟକଶ୍ୟପ
ধ্বংস করেছিল কোন উপরে? নরসিংহ। তো নৃসিংহ মধ্যে তাঙ্কর গোটে না সেই নায়ক মধ্যে আরকি কবি বর্ণনা করছিল তোমার প্রথম বহির তোমার যদি বহি নাই পিডিএফ করছি তোমার অনলাইনে মধ্যে ডাউনলোড করিকি তো প্রথম পেজটারে সে কৃষ্ণঙ্কর বিভিন্ন নাম সহিত কোউ নামরে সে কোন সব করেছেন কোউ নামরে সে বিখ্যাত সে সবকু বর্ণনা করেছেন এইসব এমতি নামকরণ কলা পরে তারপরে কোন কুচুরি চতুর্দশ ভুবন তো তুমি হি রচনা করেছ ব্রহ্মা সিনা চড়ছন্তি কিন্তু চতুর্দশ ব্রহ্মাণ্ড ব্রহ্মাণ্ড কি সৃষ্টি করেছে প্রকৃত সৃষ্টি করতে কি প্রকৃত বিশ্বটা কি আরম্ভ কি করে বিষ্ণু আমি পৌরাণ আমি তো সত্য সত্য কিছু গোটে লজিক্যালি তো আমি জানিনি যে এটা পরীক্ষা করাগল এইটা হি ঠিক এইটা হি সেক্ষেত্রে যাবে আমি কিন্তু প্রতি পুরাণ বেদ শাস্ত্র অনুযায়ী বিষ্ণু হচ্ছে সবু জিনিস সৃষ্টির আদ্য তারপরে সে সমস্ত সৃষ্টি কলে বলে আমি প্রতি পুরাণ পাঠ জানু তেমন যেহেতু সেগুলি খণ্ডন করিয়া পাই আম পাখে কিছু লজিক আছে কি আছে কি যদি যেমতি তুমি এবে কুচ ভগবান অনেক ভগবান না তেমন ভগবান অনেক বলে বিশ্বাস করুছ কী না ভগবান নাহান্তি বলে তোমার পাখে কিছু লজিক আছে কি যে জিনিস কু কাটিবা পাই কিছু লজিক ন থাকে কিছু মানে প্রমাণ ন থাকে তুমি সে জিনিস কু বিশ্বাস করিবা পাই বাধ্য হ্যাঁ কুয়া কি তোমার তুমি এমতি গোটে জীব না হচ্ছে যেটা তুমি দেখি না কেবে দেখি না কিন্তু প্রমাণ হয়ে অলগা লোক দেখিছ প্রমাণ হয়ে সারিছে যে সেই জীবটি এইভাবে দেখা যাও তার ফটো দেখলে তুমি চিহ্নছ যে হ্যাঁ ডাইনোসর কথা বলছি ডাইনোসর কে তুমি দেখিছ কি আমি কি দেখিছি দেখি না কিন্তু আমার কেউ গোটে জঙ্গলে কেউ গোটে জেনারেশন রে লোক তাকে দেখিছেন যাহাফলে কি তার চিত্র টাকে আমার আগে কৌছেন এবং আমি ন দেখিলে মধ্যে তাকে বিশ্বাস করুছ যে ডাইনোসর টা দেখিলে পাই এই ভয় কাহিঁ কাহিঁ না তার সত্য সত্য অছি তার তথ্য গুড়িক অছি সেইভাবে ভগবান অছন্তি বলি আমি বিশ্বাস করি আমি বাধ্য কাহিঁকি আম পাখে নাহান্তি বলে কহিবার কোনসি কারণ মধ্যে নাই আছে কি নাই যা বি হোক এইভাবে সে সর্ব করতা প্রথম পেজ এটা গলা বুঝেলি প্রথম পেজ রে ঠাকুরঙ্কর নাম সব তিন প্রকার নাম করালা দ্বিতীয় পেজ রে কোন করালা যে যেতেবেলে ব্রহ্মা সরি কংস যেতেবেলে সব মানে হইরাণ করুলা অত্যাচার করুলা দেবতা মানঙ্কু মধ্য অসহ্য করিদে তেণু দেবতা মানে কলে ব্রহ্মাঙ্ক নিকটকু ব্রহ্মা আর দেবতা মানে স্ত্রী কলে ক্ষীরসাগরকু অনন্ত স্থানরে বিষ্ণু শুয়েছিলে সেইটিকে যাইকি রক্ষা করিবা পাই কহিলে কংস দেওয়ারু আমাকে রক্ষা বিষ্ণু সেইটি কহিলে যে তুমি যাও মু কিছু দিন ব্যবধানরে নট্যপুরে জন্মগ্রহণ করিবি এবং তাকে হত্যা করিব কংসকে বিনাশ করিবি এইভাবে কথা তারপরে ব্রহ্মা এবং দেবতা মানে আসিলে নিজ নিজ গৃহরে শান্তিরে রহিলে কারণ সে জানিলে যে বিষ্ণু কিছু গোটে বাট বাহার করিবে কংসকে দমন করিবে এয়া থাকা তোমার তৃতীয় পেজরে এই ঘটনা বর্ণিত এবং তা দেহে মধ্যে তোমার কবি যে লেখিছেন সেটা কি লিখছেন ভক্ত কবি ভক্ত চরণ দাস সে মধ্য অনুরোধ ভিক্ষা করছেন কাহাকু কৃষ্ণকু কৌছেন যে মু তোমার এই কথাটি তোমার এই লীলা তোমার তো কেতে রূপ কেতে লীলা যাহাকে আমি বকাড়ি পারিবা যদি আমি ভগবানঙ্কর না কু ভগবানঙ্কর লীলা খেলা কু বর্ণনা করিয়া শুনিবা এইভাবে কেতে পোথি পুরাণ গদা গদা হয়েযিব সরিব না সরিব কি ভগবানঙ্কর লীলা খেলা তেণু সে সেইটি ঠাকুরঙ্কু মাগুছি যে ভগবান মতে এতিকি বুদ্ধি দিও এতিকি বিদ্যা দিও মানে এতিকি পাঠ পড়াই নিও মু তোমার সেই যে কৃষ্ণ রূপটি যেও রূপরে তুমি কংসকু মারিবা সহিত কংসর প্রেরিত বিভিন্ন অত্যাচারী তার রাক্ষস মানুষ তুমি বধ করছিল সেই রূপটিকে মু জাতীয় বন্ধ আকারে কোথায় কহিলা রাগবন্ধরে মু প্রচার করিবি লোকলোচন পাড়বি রাগবন্ধ কোন জাতীয় আকারে সে চাইলে গপ আকারে লেখি পারিথাতে কিন্তু সে চাইলে কাব্য আকারে কাব্য সেটা পদ্য পদ্যাংশ বিভাগর গোটে অংশ গীত ভরি তুমি তাকে গাইপারিব তেমন কহিলে মু কাব্য আকারে তোমার কৃষ্ণ রূপর লীলা খেলাটিকে সম্পূর্ণ ভাবে বর্ণনা করি লোকমানঙ্କ আলোচনাকୁ বা লোকমানଙ୍କ সামনে পড়ি মতে টিকে সাহায্য করন্তু মতে আশীর্বাদ দিয়ে ইয়ে ছিল তোমার দ্বিতীয় পেজরে তৃতীয় পেজরে কোন হলো তো এরপরে আরম্ভ হয়েছিল লেখা
ଯୋଉଟାକି ତମର ଭାଗବତରେ କିଛି ଅଂଶ ଅଛି, ଭାଗବତର କୋଉଠି ଦଶମ ସ୍କନ୍ଧରେ, ଭାଗବତର ଦଶମ ସ୍କନ୍ଧରେ କୃଷ୍ଣ ଜନ୍ମ କଂସ ମରଣ ଏଇ ବିଷୟରେ ସବୁ ଲେଖା ଅଛି ସେଥିରେ। ତାପରେ କଣ ହେଇଛି ସେଇଠୁ ତୃତୀୟ ପେଜ କଥା ତମକୁ କହୁଛି, ତୃତୀୟ ପେଜ ରେ ଯେଉଁ ସବୁ ପାଠ ଗୁଡିକ ଅଛି ସେଗୁଡିକ ଗୋଟି ଗୋଟି କହିକି କହିଲେ ତିନିଟା କ୍ଲାସ ଲାଗିଯିବ, ତେଣୁ ମୁଁ ଯେହେତୁ ନୂଆ ପିଲା ଆସିଛି ମୁଁ ଏଟା ପଢା ସରିଛି, ମୁଁ ଓଭରାଲ୍ରେ କହିଦଉଛି। ବିଷୟ ତ ବହୁତ ଅଛି ନା, ସରିବନି ତମର ବର୍ଷ ସରିଯିବ ପାଠ ସରିବନି, ସେଥିପାଇଁ ମୁଁ ତମକୁ ସର୍ଟକଟ ରେ କହୁଛି, ଯଦି ଆମର ପାଠ ସରିଲା ପରେ ଫୁଲ ଟାଇମ ମିଳିଲା ତାହେଲେ ଗୋଟି ଧାଡି ଧାଡିରେ ରିପିଟ କରିବା ହେଲା, ସେଥିପାଇଁ ତମକୁ ମୁଁ ସର୍ଟକଟ ରେ କହୁଛି। ତ ଏଥିରେ କଣ କହିଛନ୍ତି, ଥାର୍ଡ ପେଜ ଯୋଉଟା ଅଛି ଆମ ବହିରେ ସେଥିରେ ଏତେ କଷଣ ଦେଇଛି କଂସ, ଏତେ କଷଣ ଦଉଛି କଂସ, ତାପରେ ଗୋଟେ ସମୟ ଆସିଛି କଂସ ଟିକେ ଡରି ଯାଇଛି, କଂସ ଡରି ଯାଇଛି ଏବଂ ସେ ଦେଖିଛି ଏତେ ପ୍ରକାର ପୁତନାକୁ, ଯେତେବେଳେ କୃଷ୍ଣ ରହିଲେ କୋଉଠି ଯାଇକି ଗୋପପୁରରେ ପୁତନା ନାମ ଗୁଡାକୁ ମଧ୍ୟ ପଢାଇଥିଲା, ବଜ୍ରସେନା ତାର ଅନ୍ୟ ନାମ, ସେ ବଜ୍ର ପରି ଟାଣ ହୋଇଥିବାରୁ ନାଁ ତାର ବଜ୍ରସେନା, ତେଣୁ ତାକୁ ସିଏ ମଧ୍ୟ ମରିଲା। ତାପରେ କେତେ ଗୋଟିଏ ଘଟଣା ଆଉ ଥରେ, ଏତେ ଆଉ ଗୋଟେ ଘଟଣା ଅଛି କଣ, ଯେତେବେଳେ କାଳିନ୍ଦୀ, କାଳିନ୍ଦୀ ହ୍ରଦରେ କାଳିନ୍ଦୀ ଆଗକୁ ଦଳନ କରିଥିଲେ, ଗୋଟେ ଛୋଟ ବାଛୁରୀ ଗଳି କରିଥିଲେ ତାକୁ ଲୋକ କରିବାକୁ। ଆଉ ଗୋଟେ ଥର ବରୁଣ ଦେବତା, ବରୁଣ ଦେବତା କିଏ ତୁମର ସମୁଦ୍ର ଦେବତା, ଥରେ କଣ କରିଥିଲେ ଅପହରଣ, କାହାକୁ ଅପହରଣ କରି ନେଇଯାଇଥିଲେ ମାନେ ନାଇଁ, ନନ୍ଦ ମଧ୍ୟ ବଣର ଅନଳ କିଛିଟା କିଞ୍ଚିତ ନିଆଁ ଗେଇ ଦେଇଥିଲେ, ସେ କଥା ମଧ୍ୟ ଲେଖା ଅଛି। ଆଉ ଗୋଟେ କଥା କଣ ଲେଖା ଅଛି, କାଣି ଆଙ୍ଗୁଠିରେ ବାମ ହାତର କାଣି ଆଙ୍ଗୁଠିର ସେ ଗୋବର୍ଦ୍ଧନ ପର୍ବତ ଟେକି ରହୁଥିଲେ 7 ଦିନ 7 ରାତି, ସେ କଥା ମଧ୍ୟ ଏଇ ତୃତୀୟ ପେଜ ରେ ବର୍ଣ୍ଣନା ଅଛି, ଯୋଉଟା କି ଗୋଟେ ଥର ଇନ୍ଦ୍ର ଇନ୍ଦ୍ର ବିବାଦ ହେଲେ ଘଟଣା ନାଇଁ, ଇନ୍ଦ୍ର କହିଲେ ସେମାନେ କିନ୍ତୁ ଗୋବର୍ଦ୍ଧନ ପୂଜା କରୁଥିଲେ, ଗୋବର୍ଦ୍ଧନ ପୂଜା କରାଯାଉଥିଲେ, ଇନ୍ଦ୍ର ରାଗିଗଲେ, ପ୍ରଚଣ୍ଡ ବର୍ଷା ଝଡ ତୋଫାନ ହେଲା, ତ ଗୋପପୁରରେ ପୁରା ପାଣି ଫୁଲ ବର୍ଷା ଏମିତି ହେଲା। ତାପରେ କଣ ହେଲା, 7 ଦିନ 7 ରାତି ଧରିକି ବର୍ଷା ହେଲା, ତ କୃଷ୍ଣ କଣ କରିଥିଲେ ଗୋବର୍ଦ୍ଧନ ପର୍ବତ ଏତେ ବଡ ପର୍ବତଟି ତାଙ୍କର ବାମ ହାତର ପାଣି ଆମକୁ 7 ଦିନ 7 ରାତି ଟେକିକି ରହିଥିଲେ, ଯାହାର ତଳେ ପୁରା ଗୋପବାସୀ ସହିତ ପଶୁ ପକ୍ଷୀ ଗାଈ ଗୋରୁ ସମସ୍ତେ ଆଶ୍ରୟ ରହିଥିଲେ, ସେ କଥା ମଧ୍ୟ ଆମର ବର୍ଣ୍ଣନା କରାଯାଇଛି। ତାପରେ ଆଉ କଣ ବର୍ଣ୍ଣନା ହେଇଥିଲା, ସେତିକି ଇଏ ଗଲା। ତାପରେ କଣ ବର୍ଣ୍ଣନା ହେଲା, କଂସ ଗୋଟେ ସମୟ ଆସିକି ଡରି ଯାଇଛି, ଏତେ ଗୁଡିଏ ରାକ୍ଷସ ମାନଙ୍କୁ ଯେତେବେଳେ ପକେଇଛି, ରାକ୍ଷସ ମାନଙ୍କୁ ବିନା କଷ୍ଟରେ ଆରାମରେ କୃଷ୍ଣ ମାରି ପକେଇଛନ୍ତି, କାହାକୁ ବାବୁ ଅକ୍ଷାସୁର ବକାସୁର ଅଘାସୁର ପୁତନା ଯମା କେଶା କେଶୀ ଏମିତି କେତେ ଗୁଡିଏ ରାକ୍ଷସ ମାନଙ୍କୁ ଭିନ୍ନ ଭିନ୍ନ ସମୟରେ କଂସ ପ୍ରେରଣ କରିଛି କୃଷ୍ଣଙ୍କୁ ମାରିବା ପାଇଁ, କୃଷ୍ଣ କହିଲେ ସମସ୍ତଙ୍କୁ ସେ ମାରି ପକେଇଛନ୍ତି, କୃଷ୍ଣ ମାରିଲା ପରେ କଂସ ମନରେ ଟିକେ ଭୟ ଆସିଛି, ସିଏ ଏଠି କହୁଛି କାହାକୁ ଡାକି କହୁଛି ଅକ୍ରୁର, ଯିଏ ହଉଛି ତାର ମନ୍ତ୍ରୀ, ସେ ଅକ୍ରୁରକୁ ଡାକିକି କହୁଛି ଯେ ଅକ୍ରୁର ତୋ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ତ ମୁଁ ଏଇଆ ଜାଣି ମାନେ ଏହା କହୁଛି କି କେମିତି ମୁଁ ସେ କଂସ କୃଷ୍ଣଙ୍କୁ ମାରିବି, ତାକୁ କିଭଳି ଭାବରେ ଡାକିକି ଆଣିବୁ, ବର୍ଷ କର କଂସ କଣ କରୁଛି ଗୋଟେ ଚିଠି ଲେଖୁଛି, ତା ପାଖକୁ ଚିଠି ଲେଖିଛି ନନ୍ଦ ରାଜା ପାଖକୁ, କାହିଁକି ନା ନନ୍ଦ ରାଜା ଭଳି କେତେ ରାଜ୍ୟ, ସେ ପାଖରେ କେତେ ରାଜ୍ୟ ଅଛି ଯୋଉ ରାଜ୍ୟର ରାଜାମାନେ ଖଜଣା ଦଉଥିଲେ କଂସ, ତ ସମସ୍ତଙ୍କଠୁ ଖଜଣା ଆଦାୟ କରୁଥିଲା, ଟିକସ କର ଆଦାୟ କରୁଥିଲା, ତ ନନ୍ଦ ରାଜା ବର୍ଷ ହବ ଦେଇନାହାନ୍ତି, ତେଣୁ ଚିଠିରେ ଲେଖିଛି ବର୍ଷ କର ଖଜଣା କର ନେଇ ଛୁଆଙ୍କୁ ପଠା ଧେନୁ ଯାତ୍ରା, ସରି ତମର କଣ ଯାତ୍ରା ହବ, ଧନୁଯାତ୍ରା, ଧନୁଯାତ୍ରା ହଉଛି ଛୁଆମାନେ ଆସିକି ଦେଖିବ କୃଷ୍ଣ ବଳରାମ। ତ ଏଇଭଳି କହିଲା ଭିତରେ ଏପଟେ କଥା କହୁଛି କଣ, ଅକ୍ରୁରକୁ କହୁଛି ଯେ ଯଦି ଗୋଟେ ଦେହରେ ଗୋଟେ ଛୋଟ ଖଣ୍ଡିଆଟେ ହେଇଥାଏ, ତାକୁ ଯଦି ତମେ ବେଳ ଦଉ ତାର ଚିକିତ୍ସା ନ କରିବ, ସେ ବଢି ବଢି ପ୍ରାଣ ନେଇଯାଏ, ଯେଉଁଭଳି ଭାବରେ କୃଷ୍ଣ ଏବେ ବଢୁଛି ଛୋଟିଆଟେ ଅଛି, ମୁଁ ଯଦି ଏବେଠୁ ତାକୁ ନ ମାରିବି ସିଏ ବଢିକି ନିଶ୍ଚିତ ଭାବରେ ମୋର ପ୍ରାଣଟି ନେଇଯିବ, ଯେଉଁଭଳି ଅଗ୍ନି ଛୋଟିଆ ଅଗ୍ନିକଣାଟିଏ ଭସ୍ମ କୁଢ ଭିତରେ ଥିବ, ପାଉଁଶ କୁଢ ପାଉଁଶ ଗଦା ଭିତରେ ଗୋଟେ ଛୋଟ ନିଆଁଟି ଅଛି, କିନ୍ତୁ ଯେତେବେଳେ ହାଲକା ହାଲକା ପବନ ହଉଛି ସେଇ ନିଆଁଟି ପବନର ସଂସ୍ପର୍ଶରେ ଆସିଲା ପରେ ଧୀରେ ଧୀରେ ନିଆଁ ହେଇକି ଚାରିଆଡେ ଜଳେଇ ଦଉଛି, ନୁହେଁ କି? ତ ସେଇ ଉଦାହରଣରେ ଆକାଶରେ ଖଣ୍ଡ ମେଘ ଖଣ୍ଡ ମାନ ଅଛି ବରଷୁନି, କିନ୍ତୁ ଯେତେବେଳେ ବାଦଲ ଠୁ ବାଦଲ ପିଟି ହଉଛନ୍ତି, ଛୋଟିଆ ଛିଦ୍ରଟି ହଉଛି, ତାପରେ ଘନ ଘନ ବର୍ଷା ଢାଳୁଛି,
ତ ସେ କହିବାର ଉଦ୍ଦେଶ୍ୟ ବେଳକୁ ମଧ୍ୟ ଯଦି ମୁଁ ଇଲାଜ ନ କରୁଥିବା ଗୋଟେ ବେଳକୁ ମଧ୍ୟ ଯଦି ମୁଁ ଚିକିତ୍ସା ନ କରୁଛି ତାହେଲେ ମୁଁ ନିଶ୍ଚିତ ଭାବରେ ମରିବି। ଏଠି ତାଙ୍କର ଚିକିତ୍ସା କଣ, ବିଷ୍ଣୁଙ୍କୁ ମାରିବା, ଇଏ କହିକି ସେ ଚିଠି ଲେଖିକି ପଠଉଛି ଅକ୍ରୁର ହାତରେ। ଏତିକି ବାଟ ପଢା ହେଇଥିଲା ଆଜ୍ଞା ପତ୍ରିକା, ଲେଖନ ପତ୍ର ଆଜ୍ଞା ପତ୍ରିକା ବା ଯୋଉ ଚିଠି ଦିଏ, ଆମର ରାଜା ମାନେ ସବୁ କଣ କରୁଥିଲେ, କଙ୍କଡାରେ ଏଇପଟେ ଦିଟା ଲଗା ହେଇଥିବ କଣ, ଏଇ ପେନ୍ ଯେମିତି ଧରୁଛ ଦଣ୍ଡ, ବାଡି ଦଣ୍ଡ ବା ରୋଲ ବାଡି ଭଳିଆ ଦିପଟେ ଦିଟା ଥିବ, ମଝିରେ କପଡା ଲେଖିବ, ଚିଠି ଲେଖିବା, ତାକୁ ଘୋଡ଼େଇ ଘୋଡ଼େଇକି ଆଜ୍ଞା ପତ୍ରିକା ନେଇକି ଆଣିବ। ରାଜା ରାଜୁଡ଼ା ଶାସନରେ ସେଗୁଡାକୁ ଚିଠି ଲେଖିବା ପାଇଁ ବ୍ୟବହାର କରନ୍ତି, ସେମାନେ ଚିଠି ଲେଖିବା ପାଇଁ ଆମ ଭଳିଆ କାଗଜ କଲମରେ ବ୍ୟବହାର କରୁନଥିଲେ। କାଳି ଲେଖନି ତାଙ୍କର ସବୁ ଗୋଟେ ଗୋଟେ କପଡାରେ ତିଆରି ହେଇଥାଏ, ବଡ ବଡ ଲେଖା ତାର ଲେଖିକି ଗୋଟେ ଆଜ୍ଞା ପତ୍ରିକା ତାକୁ ଧରିକି ଦଣ୍ଡ ଧରି ସେଇ ରାଜା ବଂଶ ପଠଉଛି ତାହାକୁ, ତୁମର ଅକ୍ରୁରକୁ ପଠଉଛି। ଏତିକି ଗୋଟେ ଆମର ପଢା ସରିଥିଲା, ଏବେ ସେଇଠୁ ପଢା ହବ 6 ନମ୍ବର ପେଜ୍ ପଢା ହବ, ଆରମ୍ଭ ହବ ସେଠୁ। ତ କହୁଛନ୍ତି ମୁଦି ଅକ୍ରୁର କରେ ସମର୍ପିଲା, ଯାଉ ବୋଲି କର ସେ ଆଜ୍ଞା ଦେବ, କିଏ ରାଜା କଂସ ସେଇ ଯୋଉ ଚିଠିଟିକୁ ଲେଖିଥିଲା ନିଜ ହାତରେ ତା ପାଖକୁ ପ୍ରେରଣ କରିଥିଲା ଚିଠିଟିକୁ, ନନ୍ଦ ରାଜା ପାଖକୁ ଚିଠିଟି ଲେଖିଥିଲେ, କାରଣ ନନ୍ଦ ରାଜାକୁ ନ କହିଲେ ତା ପୁଅ ଗୁଡାକ ଆସିବେ କି, ବାପାର ପରମେଶ୍ୱର ନ ହେବ ଗୁଡା ଆସିବେ, ଆସିବେ ନା। କୃଷ୍ଣ ସିନା ଭଗବାନ କିନ୍ତୁ ବର୍ତ୍ତମାନ ସେ କଣ, ନନ୍ଦ ରାଜାର ଛୁଆ ନା, ଛୋଟ ଛୁଆ ଦିଟା, ତ ବାପା ପରମେଶ୍ୱର ନ ଦେଲେ, ତମ ବାପା ମା ପରମିଶନ ନ ଦେଲେ ତମେ କଣ କୁଆଡେ ଯାଉଛ, ଯାଉନ ଠିକ ସେମିତି। ସିଏ ଧନ ଗୋପରୁ ମଥୁରା କେତେ ଗୁଡ଼ିଏ ପାଠ, ତେଣୁ କଂସ କଣ କଲା, ନନ୍ଦ ରାଜାକୁ ଚିଠି ଲେଖିଲା, ଚିଠିଟାକୁ ଲେଖିକି ଭଲ ଭାବରେ ପଢିକି କଣ କରିକି ତାକୁ ଘୋଡ଼େଇକି ବନ୍ଦ କରି ମୁଦି ଅର୍ଥାତ ବନ୍ଦ କରି ହେଲା। ମୁଦି ଅକ୍ରୁର କରେ ସମର୍ପିଲା, ଅକ୍ରୁର କରେ ବା ହାତରେ କର ହେଲା ହାତ, ଅକ୍ରୁର ହାତରେ ଚିଠିଟିକୁ ବନ୍ଦ କରିକି ସମର୍ପଣ କଲା ବା ତା ହାତକୁ ବଢେଇ ଦେଲା, ଚିଠିକୁ ବନ୍ଦ ଯାଅ ବୋଲି ହରସେ ଆଜ୍ଞା ଦେଲା, ଏବଂ ଅତି ଖୁସିର ସହିତ ଚିଠି ନେଇକି ଯାଅ ଯେମିତି ହଉ ବୁଝେଇ ସୁଝେଇ କୃଷ୍ଣ ବଳରାମଙ୍କୁ ଧରିକି ଆସିବି, ଆସିଲେ ମୁଁ ଏଠି ତାକୁ ଯୋଜନା କରିଛି ବଧ କରିବି, ଏଇ ଉଦ୍ଦେଶ୍ୟରେ ପଠେଇଛି ନା। ମନ୍ତ୍ରୀ ଗଳାରେ ଲମ୍ବାଇ ବାହାର ଚିତ୍ତ ଆନନ୍ଦ ହୋଇଲା ମନ୍ଦିର, ମନ୍ତ୍ରୀ କିଏ ଅକ୍ରୁର ମନ୍ତ୍ରୀ, ଏଠି କଂସ ସିନା ଗୋଟେ ଖରାପ ଲୋକ କିନ୍ତୁ ଅକ୍ରୁର ହଉଛି ଜଣେ ଭଲ ବ୍ୟକ୍ତି, ଜଣେ ସହୃଦୟ ବ୍ୟକ୍ତି ସାହାଯ୍ୟକାରୀ, ସେ ମଧ୍ୟ ଜାଣିକି କୃଷ୍ଣ ହିଁ କଂସକୁ ମାରିବେ, ସେ କୃଷ୍ଣଙ୍କୁ ମଧ୍ୟ ଶ୍ରେୟ ଶ୍ରଦ୍ଧା କରିଥାଏ, ତେଣୁ ତାକୁ ତାର ଖୁସି ତାକୁ କଂସ ପଠେଇଛି ବୋଲି ସେ ଅତ୍ୟନ୍ତ ଖୁସି, ଯେ ଯାହା ହଉ ମୁଁ ମତେ କଂସ ଗୋଟେ ଭଲ କାମ କରିଛି ମତେ ପଠେଇଛି, ମୁଁ ଗଲେ ଭଗବାନଙ୍କୁ ଦର୍ଶନ କରିପାରିବି। ସିଏ କାରଣ ଯେହେତୁ ସେ ଗୋଟେ ଭଲ ବ୍ୟକ୍ତି, ଗୋଟେ ସହୃଦୟ ବ୍ୟକ୍ତି, ସେଣୁ ସେ ଜାଣିପାରୁଛି ଯେ ଇଏ ହଉଛି ଭଗବାନଙ୍କ ଅବତାର, ତେଣୁ ସେ ଗଳାରେ ସେ ଯୋଉ ଆଜ୍ଞା ମାଳତି ଯୋଉ ପତ୍ରିକାଟାକୁ ପକେଇ ଦେଇକି ଚିଠି ପକେଇକି ଅତି ଆନନ୍ଦରେ ମନ୍ଦିରରେ ପ୍ରବେଶ କଲା, ଚିତ୍ତ ଆନନ୍ଦରେ, ଚିତ୍ତ ହେଲା ମନ, ମନ ଆନନ୍ଦରେ ତାର ମନ୍ଦିରକୁ ପ୍ରବେଶ କଲା। ତାପରେ କହୁଛି କଂସ ରାଜା ହିଁ ନିଶ୍ଚିନ୍ତେ ରହିଲା, କାଳଚକ୍ରେ ପଡି ମୋହ ହୋଇଲା। ତାପରେ କଂସ ରାଜା ନିଶ୍ଚିନ୍ତରେ ଆସି ରହିଲେ, ଯା ହଉ ମୁଁ ଅକ୍ରୁରକୁ ପଠେଇକି ସିଏ ଯେମିତି ହଉ ନେଇ ଆସିବ ରାମ କୃଷ୍ଣ ବଳରାମକୁ ତାକୁ ମାରିବି, ଏହା ଭାବୁଛି କାଳଚକ୍ର ପଡି ମୋହ, ସମୟ ଚକ୍ରରେ ପଡିକି ସମୟ ଅନୁସାରେ ତାର ମୋହ ବଢିଲା, ଯେ ହଁ ଇଏ ଜୀବ ତାକୁ ଆଣିବ ମୁଁ ମାରିବି, ହେଲେ କଣ ହବ, ଭୟ ତ ମନରେ ଅଛି, କାହିଁକି ନା ଏତେ ବଡ ବଡ ରାକ୍ଷସ ମାନଙ୍କୁ ଯେତେବେଳେ କୃଷ୍ଣ ଏଣିକି ନିଚଡ ବକଟେ ମାରି ଦେଇଛନ୍ତି ତାହେଲେ ଭୟ ତ ନିହାତି ଭାବରେ ରହିବ ନା। ତ ସ୍ନାନ ମାର୍ଜନ ଭୋଜନ ଶୟନ କିଛି ନରୁଛ ଏଇ ବିଶ୍ୱ ସମୟ, ଡର ଯେହେତୁ ମନରେ ଅଛି, ସ୍ନାନ ହେଲା ଗାଧେଇବା, ମାର୍ଜନ ହେଲା ପରିଷ୍କରଣ ହେବା, ଭୋଜନ ହେଲା ଖାଇବା, ଶୟନ ହେଲା ଶୋଇବା, ଶୋଇବା ସମୟରେ, ଖାଇବା ସମୟରେ, ଗାଧେଇବା ସମୟରେ, ପରିଷ୍କରଣ ପରିଷ୍କାର ହେବା ସମୟରେ, ସବୁ ସମୟରେ ତାକୁ ଆଉ କିଛି ରୁଚିଲା ନାହିଁ, ବିଷ ଭଳି ଲାଗିଲା ସବୁ ଜିନିଷ ଗୁଡିକ, ଭୟରେ କାଳେ ଆସିପାରିବେନି ମାରିପାରିବେନି କଣ ହବ କୃଷ୍ଣକୁ, କାଳେ ସିଏ ମତେ ମାରିଦେବେ, ଏଇ ଯୋଉ ଭୟରେ ତାକୁ ସବୁ ବିଷ ସମାନ ଲାଗିଲା, ଯେଉଁ ଦିଗକୁ ଦିଅ ଅନାଇ ସେଉ ଦିଗେ ଦିଶେ ନନ୍ଦ କାହିଁ, ତେଣୁ ଯୁଆଡକୁ ଚାହୁଁଛି ତାକୁ ଖାଲି ନନ୍ଦର ପୁଅ କହ୍ନେଇ ଦେଖାଯାଉଛି, ଭୟରେ ତାର ଶତ୍ରୁ ତାକୁ ସବୁଆଡେ ଦେଖାଯାଉଛି, ଶୋଇ ସପନେ ଚମକି ପଡ଼ି କହି ବଚନ କ୍ଷଣ କେବେ, କେତେବେଳେ କେତେବେଳେ ଯେତେବେଳେ ଶୋଉଛି ସ୍ୱପ୍ନ ଦେଖିକି ଚମକି ପଡୁଛି,
ଭୟଙ୍କର ସ୍ୱପ୍ନ ଦେଖିଲେ ଆମେ ମାନେ ଡରିକି ଚମକି ଯାଉ, ରାତିରେ କିଏ କେତେବେଳେ ସ୍ୱପ୍ନ ଦେଖ, କିଏ ଦେଖିଛ ନା ଦେଖିନ ସ୍ୱପ୍ନ, କିଏ ଦେଖିନ ଭାବେ ଦେଖିନ, ତମେ କେବେ ଦେଖିନ ସ୍ୱପ୍ନ? ଆରେ ବା ସତରେ ଦେଖିନ, କେବେ ସ୍ୱପ୍ନ ଆସିନି, କେତେ ବଡ ହେଲାଣି ବା ତମେ ସବୁ, ମୁଁ ତ ମଜାରେ ଦେଖି, ମୁଁ ତ ବିଚାର ଦେଲେ ଥାଏ ତେର ଛଡ଼ା, ସେ ଯୋଉ ସ୍ୱପ୍ନ ଆମେ କେତେବେଳେ ଭଲ ସ୍ୱପ୍ନ ଦେଖିଥାନ୍ତି, କେତେବେଳେ ଖରାପ ସ୍ୱପ୍ନ ଦେଖି ନାଇଁ, କେତେବେଳେ ବଢିଆ ବଢିଆ ପୁରା ସୁନେଲି ସୁନେଲି ସ୍ୱପ୍ନ ଦେଖାଯାଏ, ସବୁ ମିଳିଯାଇଛି ଆମ ମାନଙ୍କୁ, ଆଉ କେତେବେଳେ ତମେ ଭାଙ୍ଗିବାର ସ୍ୱପ୍ନ ଦୌଡ଼ୁଥାଅ, ୟା ଫିର ତମକୁ କିଏ ଗୋଟେ ଗୋଡ଼ଉଥାଏ, କି ଡରାବନା କିଛି ଗୋଟେ, କି ଭୂତ ଫିଲ୍ମ ଦେଖିଲେ ଭୂତ ସ୍ୱପ୍ନ, ଯେତେବେଳେ ଭୂତ ସ୍ୱପ୍ନ ଦେଖିଥାଅ ତମର ହାଲତଟା କେମିତି ହୋଇଥାଏ, ରାତି ଅଧରେ ଉଠିକି ଝାଳ ମେଳ ଦେଇକି ମାମା ବାବା କୁଆଡେ ଗଲ, ପାଖରେ ଅଛ କି ନାହିଁ ଭୂତ ମାନେ ଦେଖି ନେଇଗଲା, ଡର ଦେଉଥାଏ ଠିକ ସେମିତି, ଇଏ ମଧ୍ୟ ସ୍ୱପ୍ନରେ ଦେଖୁଛି କୃଷ୍ଣ ଆସି ତାକୁ ମାରି ଦଉଛନ୍ତି, ଏଇଆ ଭାବିକି ଚଳୁଛି ବାରମ୍ବାର, କହି ବଚନ କ୍ଷଣକେ ଗୁଡ଼ରେ ଗୁଡ଼ାଇ, ଅର୍ଥାତ ଭୁଲିବା ଭୁଲିଯାଏ, ତ ଯୋଉ କଥା କହୁଛି ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, ଭୟରେ ତା ମନରୁ ପଡେ ସେ କଥା ଗୁଡିକ ଭୁଲି ହେଇଯାଉଛି, ଛାଇ ମାରଇ ନିଶ୍ୱାସ ପ୍ରଖର, ସ୍ୱପ୍ନ ଦେଖଇ ନିଜ ଶିର, ଛାଇ ମାରଇ ଛାଇ ମାରିଲେ ଅଧିକ ଉତ୍ତାପରେ, ଯେତେବେଳେ ଆମକୁ ବହୁତ ସାରା ଏଇ ବର୍ଷ ଏତେ ଗରମ ହେଲା, ଏ ବର୍ଷ ବହୁତ ଗରମ ହଉଥିଲା, ଏତେ ଗରମ ହେଲା କେମିତି ଲାଗୁଥିଲା କଥା କଥା, ଏଇଟା ଗୋଟେ ଶବ୍ଦଟେ ଝାଇ ମାରି, ଗରମରେ ଯୋଉ ଝାଇ ଝାଇ ହେଇଯାଉଛି, ଯୋଉ ତ ଝାଇ ମାରିଲେ ଅର୍ଥାତ ଅତ୍ୟଧିକ ଉତ୍ତାପରେ ଯୋଉ ମାନେ ଦେହଟା ନିସ୍ତେଜ ହେଇଯିବ, ବସି ପଡିବା ଅଛି କି ଲାଗିବ ସେଇଭଳି ପରିସ୍ଥିତି ହେଲା, ଆଉ ତାର ନିଶ୍ୱାସ ଗୁଡିକ ଅତ୍ୟନ୍ତ ପ୍ରଖର ଚାଲିଲା, ଅର୍ଥାତ ନିଶ୍ୱାସ ଗୁଡିକ ଅତ୍ୟନ୍ତ ତୀବ୍ର ଶୀଘ୍ର ଶୀଘ୍ର ଜୋର ଜୋର ନିଶ୍ୱାସ ମାରୁଥିଲା, ଦେହ ଗୁଡିକ ଅଧିକ ଉତ୍ତାପରେ ଝାଇ ହେଇଯାଉଥିଲା, ମାନେ ଉପବାସ ହେଇଯାଉଥିଲା, ଗୋଟେ ବସି ପଡୁଥିଲା, ସ୍ୱପ୍ନ ଦେଖାଇ ନିଜ ଶିର, ଆଉ ବେଳେ ବେଳେ ସ୍ୱପ୍ନ ଦେଖୁଥିଲା ତା ନିଜ ଶୁଣ୍ଡଟି କଷି ରହିଲା, ମୁଣ୍ଡ ଶୁଣ୍ଡଟି ଯେମିତି କଟା ହେଇକି ପଡିଛି ସେ ମରିଯାଇଛି, ଏଇଭଳି ସବୁ ଭୟଙ୍କର ସ୍ୱପ୍ନ ଗୁଡିକ ମଧ୍ୟ ସେ ଦେଖିପାରିଲା, ଶଙ୍ଖ ଶବଦ ନିଶ୍ୱାସ ପବନ ପରେ ଦକ୍ଷିଣ ଦିଗକୁ ଗମନ, ଶଙ୍ଖ ଶବଦ ନିଶ୍ୱାସ ପବନ, ଶଙ୍ଖ ଶବଦ ହେଲା ଯୋଉ ନିଶ୍ୱାସ ମାରିଲେ ଯୋଉ ପବନଟା, ନିଶ୍ୱାସରେ କଣ ପବନଟା ଯାଉଛି ଅଛି ମାନେ ଆବାଜ ଏତେ ଜୋରେ ଶଙ୍ଖନାଦ ଭଳିଆ ଶବ୍ଦ କରୁ, ଦେଖିଥିବ କେତେ ଲୋକ ଶୋଇଲା ଅବସ୍ଥାରେ ଚୁଙ୍ଗୁଡ଼ି ମାରିବାର ନାଇଁ, ଶୋଇବା ଅବସ୍ଥାରେ ମାରିଥାନ୍ତି, କିନ୍ତୁ ଇଏ ବଂଶର ଇଏ ତାକୁ ଦେଖିନି, କିନ୍ତୁ ଏଇ ଯୋଉ ଆମର କାଳ୍ପନିକ ଚିତ୍ରରେ ଦେଖିବା ପାଇଁ ହେଲେ ସେ କୋଉ ଭଳିଆ ଗୋଟେ ଏଇଟା ବିରାଟ ଗାଏ ଗୋଟେ ଅସୁରଟେ ଦେଖେ, ଏତେ ବଡ ପେଟ, ଏତେ ବଡ ବଡ ଆଖି, ବଡ ବିଷ, ଏଇଭଳିଆ ଗୋଟେ ନା ବଂଶର ଚିତ୍ରଣ କହିଲେ ତମେ କଣ କରିବ, ସୁନ୍ଦରିଆ ମୁହଁରେ ସୁନ୍ଦରିଆ ଚିତ୍ର ଯେମିତି କରିବ ନାଇଁ, ମନକୁ କଣ ଆସିବ ଗୋଟେ ଏତେ ଚଉଡ଼ା ଏତେ ବଡ ମଣିଷ ହେଇଥିବ, ଏତେ ଏତେ ମୋଟା ମୋଟା ହାତ ହେଇଥିବ, ଏତେ ବଡ ପେଟ ହେଇଥିବ ନାଇଁ, ଧିମା ଧିମା ଆଖି ହେଇଥିବ, ଏମିତି ନିଶ ପୁରା ମୋଟା ମୋଟା ହେଇଥିବ, ସେଇଭଳିଆ ଯଦି ହେଇଥିବ ତାହେଲେ ସିଏ ହଉଛି କଂସ, ଇଭେନ ଆମେ ସବୁ ସିରିଏଲ ଦଉଥିବ ତମର ବାଲକୃଷ୍ଣରେ ମଧ୍ୟ ସେଇଭଳି କଂସର ଚିତ୍ର ଦେଖାଯାଉଥିବ, କିମ୍ବା ରାବଣ ଚିତ୍ରରେ, ରାବଣ ଚିତ୍ରରେ ରାମ ଭଳିଆ ସୁନ୍ଦର ଗୋଟେ ମନକୁ ଆସିବ, ମନକୁ ସେଇଭଳିଆ ଗୋଟେ ଡରାବନା ରହିଥିବ, ଦାନ୍ତ ବାହାରିଥିବ, ନିଶ ବାହାରିଥିବ, ବଡ ବଡ ଲାଲ ଲାଠି ଗାର ଟାଣିଥିବ, ମୁଣ୍ଡରେ ଚନ୍ଦନ ସୁନ୍ଦରର, ଏଇଭଳି ଗୋଟେ ଡରାବନା, ତ ସେଇଭଳିଆ ଲୋକ ଆମେ ସାଧାରଣତଃ ଯୋଉ କହୁଛୁ ଘୁଙ୍ଗୁଡ଼ି ଗଲା, ଟିକେ ଦେହ ମୋଟା ହେଇଗଲେ ତାର ଅଧିକ ଜମି ଯାଇକି ଘୁଙ୍ଗୁଡ଼ି ଆସେ, ପତଳା ଲୋକଙ୍କର ଏତେ ଘୁଙ୍ଗୁଡ଼ି ଆସେ ନାଇଁ, ବଡ ଲୋକ ଛୋଟ ପିଲାଙ୍କର ଘୁଙ୍ଗୁଡ଼ି ଆସେ, ତମେ ଆସୁଛି ଘୁଡ଼ି ମାରୁଛ କିଏ, ଛୋଟ ପିଲା ମାରନ୍ତି, ବଡ ହେଇଗଲେ ଘୁଙ୍ଗୁଡ଼ିଟା ଆସେ, ଟିକେ ଦେହରେ ଫାଟ ଜମା ହେଇଗଲେ କି ଟିକେ ପେଟ ବଡ ହେଇଗଲେ ସେ ବେଳେ ବେଳେ ଆସେ, କି କେତେ ଲୋକ ପତଳା ଲୋକ ବି ମାରନ୍ତି, ପତଳା ହେଇଥିଲେ ବି ଫୁଟିଦେ ଲୋକ ସେ ଜଣ ଜଣଙ୍କ ଖାଏ, ସେ ଯାହା ବି ହଉ ଆର ଯୋଉ ନିଶ୍ୱାସ ପବନଟି ଶଙ୍ଖ ଭଳି ଆବାଜ ହଉଥିଲା, ଘୁଡ଼ିର ଶବ୍ଦକୁ ଇମାଜିନ କର, ସେ କେତେ କମରେ ବି ଆମ କାନ କାଦା ହେଇଯାଉଛି, ଯିଏ ପାଖରେ ଶୁଣୁଛି ଡର ଲାଗୁଛି, କିନ୍ତୁ ଆର ଯୋଉ ନିଶ୍ୱାସ କି ଶଙ୍ଖ ଭଳି ଶବ୍ଦ, ଶଙ୍ଖ ଶବ୍ଦ ନିଶ୍ୱାସ ପବନ ପରେ ଦକ୍ଷିଣ ଦିଗକୁ ଗମନ, ଆଉ ଦକ୍ଷିଣ ଦିଗ ଆଡକୁ ସେ ଗମନ କରୁଛୁ ନାଇଁ, ତାକୁ ଦେଖାଯାଉଛି, ତାକୁ କଣ ଦେଖାଯାଉଛି, ଯେହେତୁ ସିଏ ଡରିକି ଅଛି, ତାକୁ ସବୁବେଳେ ମୃତ୍ୟୁ ଦେବତା, ମୃତ୍ୟୁ ଦେବତା କି ଜପ, ତ ତାଙ୍କର ରୂପଟା କଣ ମନ୍ଦାର ମାଳ ଭିତରେ ପକେଇଥାନ୍ତି, ମୁଣ୍ଡ ଉପରେ ମଇଁଷି ଭଳିଆ ଦିଟା ବାହାରୁଥିବ, ମଇଁଷିର ମୁଣ୍ଡ, ହାତରେ ଗୋଟେ ଗଦା ଧରିଥିବେ, ଯୋଉ ଫାସ ଚର୍ମ ଫାସ ଧରିଥିବେ, ପେଟୁଆ ହେଇକିରି ଆସିବେ, ତ ଏଇଥିରେ କଣ ତାଙ୍କୁ ଇଏ ମଧ୍ୟ ସ୍ୱପ୍ନରେ ଦେଖୁ, କଣ ଦେଖୁଛି
যে এতে বড় গোটে বিরাট লোকটে বিশ্বাস পুরা শঙ୍ଖ ଶବ୍ଦ ଭଳିଆ ବିଶ୍ୱାସ ମାନୁଛି ଦକ୍ଷିଣ ଦିଗରୁ ଆସିବ କାହିଁକି ନା ଆମର ଯୋଉ ପୂର୍ବ ପଶ୍ଚିମ ଉତ୍ତର ଦିଗରେ ଚାରିଟା ଦିଗ ନାହିଁ ଦକ୍ଷିଣ କାନ ଜନ୍ମ ଘର ନା ଆମର ପୁରାଣରେ ଅଛି ଦକ୍ଷିଣ ଦିଗଟା ଦିଗଟା ଜନ୍ମ ଦେବତାଙ୍କ ପାଇଁ ପୁରାଣରେ କହିବ ତେଣୁ ତାକୁ ଲାଗୁଛି ଏତେ ନିଶ୍ୱାସ ପ୍ରଖର ଶଙ୍ଖର ଶବ୍ଦ ଶୁଭୁଛି ନିଶ୍ୱାସ ପ୍ରଖର କରିକି ଦକ୍ଷିଣ ଦିଗରୁ କିଏ ଜଣେ ଗମନ କରୁଛନ୍ତି ଦକ୍ଷିଣ ଦିଗ ମାନେ ଆସୁଛନ୍ତି ଚାଲି ଚାଲିକି ଆସୁଛନ୍ତି ଏବଂ ତାଙ୍କର ରୂପଟି କଣ କଣ୍ଠେ ମନ୍ଦାର ମାଳ ବିଭୂଷଣ କଣ୍ଠରେ ଅର୍ଥାତ ବେକରେ ବେକରେ ମନ୍ଦାରର ହାର ପକେଇଛନ୍ତି ମନ୍ଦାର ଫୁଲ ଜାଣିଛ ମନ୍ଦାର ଫୁଲ ସମସ୍ତେ ମନ୍ଦାର ଫୁଲର ମାଳ ବିଭୂଷଣ ହେଲା ଆଭୂଷଣ ଆଭରଣ କରିଥିଲେ କହଣା ଲଗେଇଛନ୍ତି ବେକରେ ମନ୍ଦାର ଯମ ପିନ୍ଧିଥାନ୍ତି ମନ୍ଦାର ଫୁଲ ପରି ମଇଁଷି ଜାନ ଆଲୋହଣ ମଇଁଷି ଜାନ ମଇଁଷି ଜାନ ହେଲା ମଇଁଷି କାହାର ବାହନ ଯମ ଦେବତାଙ୍କର ବାହନ ମଇଁଷି ଉପରେ ଆରୋହଣ କରିକି ବା ମଇଁଷି ଉପରେ ଚଢିକି ମଇଁଷିରେ ଜାନରେ ମଇଁଷି ଉପରେ ଚଢିକି ଆସୁଛନ୍ତି ଚର୍ମ ଦେଶରେ ପଡିଛି ପବରି ଟିଟି ପବନେ ଉଡେ ଫେରି ଫେରି ଚର୍ମ ଦେଶରେ ହେଲା ପୃଷ୍ଠ ଭାଗରେ ପଡିଛି ପବରି ହେଲା କେଶ ଝୁଡା ଗୁଡିକ ତାଙ୍କର ଯୋଉ ମୁଣ୍ଡର ଚୁଟି ଗୁଡିକ ପିଠି ପିଠି ହେଇକି ପିଠି ପଟେଇ କେରି କେରି ହେଇକି ପଡୁଛି ଲମ୍ବା ଲମ୍ବା ହେଇକି ନା ପଡିଛି ବା ପୃଷ୍ଠ ଭାଗରେ ଚୁଟି ଗୁଡିକ ପଡିଛି କବରୀର ଅର୍ଥ ହେଲା କେଶ ହେଲା କେଶ ଯୁଡା ଗୁଡକ କେଶ ମାନେ ଏମିତି ପର ପର ଚୁଟି ତ ତାଙ୍କର ହଉନି ତାଙ୍କର ସବୁ ଜମଙ୍କର ଯୋଉ ଚିତ୍ରଣଟା ଏଠି କରାଯାଇଛି ଚୁଟି ଗୁଡିକ କେମିତି ମାନେ କେରି କେରି ହେଇକି ମୋଡି ମୋଡି ହେଇକି ନା ପଡିଛି ହେଲା ଯୁଡା ଭଳି ହେଇକି ପଡିଛି ଆଉ କଣ କରେ ସେଇଠି ଯୁଡା ଗୁଡିକ ପବନ ଚୁଟି ଗୁଡିକ ଯୋଉ ପଡିଛି ପୃଷ୍ଠ ଦେଶରେ ବା ପିଠି ପଟେରେ ସେଗୁଡିକ ପବନରେ ଟିଟିକି ଉଡୁଛି କେରି କେରି ହେଇକି ନା ଉଡୁଛି ଚୁଟି ଯେମିତି ଗୋଟେ ଲୋକଟେ ତମେ ବର୍ଷ ଫ୍ୟାନ୍ଟା ତମ ଆଡକୁ ଦେଇଦେଲେ ଚୁଟି ଗୁଡା କେମିତି କେରି କେରି ହେଇକି ଉଡେ ଛୋଟ ଚୁଟି ଜଣା ପଡିବନି ଲମ୍ବା ଚୁଟି ହେଲେ ଦେବତା ଦେବତା ମାନଙ୍କର ସବୁ ପୁରାଣ ଅନୁସାରେ ଦେଖିବା ପାଇଁ ସେମାନେ ଚୁଟି ଟିକେ ଟିକେ ଥାଏ ତାଙ୍କ ମାନଙ୍କର ସବୁ ଦେବତା ମାନଙ୍କର ଚୁଟି ଥାଏ ଏତେ କମ ଚୁଟି କୋଉ ଦେବତା ମାନଙ୍କର ନାହିଁ ଅଛି ମାନେ ଦେଖିଲେ ତ କେହି ମୁଁ ତମକୁ କହୁଛି ଯୋଉ ଆକୃତି ଗୁଡିକ ଆମେ ସିରିଏଲ ମାନଙ୍କର ଦେଖୁଛୁ କୋଉ ଦେବତା ମାନେ ଦେଖିକି ଚୁଟି ଦେଖିଛ ଦେଖିଛ ମହାଭାରତ ଦେଖିଛ ସେଥିରେ ବା ତମର ରାମାୟଣ ଦେଖିଛ ସେଥିରେ ଅଛି ସମସ୍ତ ଦେଖିଲେ ତ ଜମାର ମଧ୍ୟ ଦେଖିଛି ସେଗୁଡାକ କେରି କେରି ହେଇକି ପବନରେ ଉଠୁଛି ଚାରିଦିକେ ଶୃଗାଳ ଶ୍ୱାନ ପେଚ ଭୂତ ଅହି ମଞ୍ଜରେ ଧ୍ୱନି ଉଠୁଛ ଆଉ କଣ ତାକୁ ଲାଗୁଛି ଏଗୁଡା ତ ଦେଖାଯାଉଛି ସ୍ୱପ୍ନରେ ଜମର ଚିତ୍ର ଏଥିରେ ଦେଖାଯାଉଛି ଦ୍ୱିତୀୟତଃ ଚାରିଦିଗରେ ଚାରି ତାର ଚତୁର୍ଦିଗରେ ଚାରିଦିଗରେ ଲାଗୁଛି ତାକୁ ଶୃଗାଳ ହେଲା ଶିଆଳ ଶ୍ୱାନ ହେଲା କୁକୁର ପେଚ ପେଚ ହେଲା ପେଚା ଯୋଉମାନେ ରାତିରେ ତାଙ୍କ ଆବାଜ ଶୁଣିଲେ ଆମ ମାନଙ୍କ ମନରେ ଗୋଟେ ଶଙ୍କା ଭାବ ଜାଗ୍ରତ ହୁଏ ଡର ଲାଗେ ରାତିରେ ଯେତେବେଳେ କୁକୁର ଗୋପାଳ ଡର ଲାଗେ ସେ ଗୋଟେ ଅଲଗା ପ୍ରକାର ଭୁ ଭୁ ଶବ୍ଦ ତାଙ୍କର ନୁହଁ ଗୋପେଇଲା ଆଉ କାନ୍ଦିଲା ଭଳିଆ ଗୋଟେ ଗୋପାଳ ସ୍ୱରରେ ସେଇଗୁଡା ଶୁଣିଲେ ଗୋଟେ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୁଏ କିଛି ଗୋଟେ ସେତେବେଳେ ଯେତେବେଳେ ଶୁଣୁଥା ଲାଗି ଭଲ ଖବର ବୋଲି ଲାଗେ ଖରାପ ହଉଛି ସେ ଗୋଟେ କଣ ଶବ୍ଦ ଶୁଣୁଛି ତ ପେଚା ବୋବେଇଲେ ସେଇଭଳିଆ ଲାଗେ ଶୃଗାଳ ଶିଆଳ ଆଉ କଣ ଉଦ୍ର ଉଦ୍ର ହେଲା ଶାଗୁଣା ଅହି ଅହି ହେଲା ସର୍ପ ମଞ୍ଜାରି ମଞ୍ଜାରି ହେଲା ବିରାଡି